ଘରେ ଆମେ ନର୍ମାଲି ବାଇଗଣ ଭଜା ବନାଉ, କିନ୍ତୁ ଥରେ ଏମିତି ଲହୁଣୀ ମାର୍କା ମସଲାଦାର ଭଜା ବନାନ୍ତୁ। ଗରମା ଗରମ ଭାତ ବା ପଖାଳ ସହିତ ଖାଇବାକୁ ମଜା ଆସିଯିବ। ଘରର ପିଲାଠୁ ବଡ଼ ଯାଏଁ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। Hello friends, welcome to my channel Odia style ରୋଷେଇକୁ। ଦେଖନ୍ତୁ, ବାଇଗଣ ମସଲା ଭଜା ବନାଇବା ପାଇଁ ଦୁଇଟି ଫ୍ରେଶ୍ ଆଉ ସଫ୍ଟ ବାଇଗଣ ନେଇଛି। ଆଉ ବାଇଗଣକୁ କାଟିଲା ବେଳେ ଧ୍ୟାନ ଦେବେ ଯେପରି ବାଇଗଣ ମଞ୍ଜିଆ ବା କଳା ସିରା ହେଇନଥିବ। କଳା ସିରା ବାହାରି ଆସିଥିଲେ କ'ଣ ହେବ ନା, ବାଇଗଣ ଆଇଗଣିଆ ଲାଗିବ ଆଉ ଟେଷ୍ଟ ବି ଲାଗିବନି। ମୁଁ ଏମିତି ବାଇଗଣକୁ ଲମ୍ବା ମୋଟା କାଟି ନେଇଛି। ଯେହେତୁ ବାଇଗଣ ମୋଟା କାଟିଛେ, ଏଥିପାଇଁ ତା'ର ମଝି ଅଂଶକୁ କଟ୍ ଲଗାଇଦେବା, ଯେମିତି ଭିତରକୁ ମସଲା ବହୁତ ଭଲ ଭାବରେ ଯାଇପାରିବ। ଦେଖନ୍ତୁ, ମୁଁ ସବୁଗୁଡ଼ାକ ବାଇଗଣ ଏହିପରି କାଟି ନେଇଛି। ଏବେ ଆମେ ଭଜା ପାଇଁ ମସଲା ରେଡ଼ି କରିବା। ଫାଷ୍ଟ ଆମେ ଗୋଟେ ଗିନାରେ କିଛି ଶୁଖିଲା ଲଙ୍କା ନେବା। ଏଥିରେ ଅଳ୍ପ ପାଣି ଦେଇ କଭର୍ କରି କିଛି ସମୟ ଛାଡ଼ିଦେବା ବତୁରିବା ପାଇଁ। ଏବେ ଗ୍ରାଇଣ୍ଡର ଜାର୍ରେ ବାଇଗଣର କ୍ୱାଣ୍ଟିଟିକୁ ଦେଖି ନେବା ରସୁଣ, ତାପରେ ହାଫ୍ ଚାମଚ ଜିରା, ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ଆଡ଼୍ କରିବା ବତୁରି ଥିବା ଶୁଖିଲା ଲଙ୍କା ଆଉ ଅଳ୍ପ ଏଥିରେ ପାଣି ଦେଇ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ମୁଁ ଏବେ ପେଷ୍ଟ କରିନେଇଛି। ଆଉ ୟାକୁ ଏବେ ବେଶୀ ଚିକଣ କରିବାନି, ଅଳ୍ପ ଖଦଡ଼ା ରଖିବା। ଏବେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ପକାଇ ସାରି ଭଲ ଭାବରେ ଆକୁ ମିଶାଇଦେବା ମସଲା ସହିତ। ଏବେ ଏହି ମସଲାକୁ ସାଇଡ଼୍ରେ ରଖିବା ଆଉ କାଟି ରଖିଥିବା ବାଇଗଣରେ ଏହି ମସଲା ଲଗାଇବା। ବାଇଗଣକୁ ଏମିତି ହାତରେ ଧରି ଚାମଚରେ ମସଲାକୁ ଅଳ୍ପ ଅଳ୍ପ ଦେଇ ବାଇଗଣରେ ଲଗାଇବା, ଯେପରି ବାଇଗଣରେ କଟା ହୋଇଥିବା ଲେୟର୍ ଭିତରକୁ ମସଲା ବହୁତ ଭଲ ଭାବରେ ଯାଇପାରିବ। ଏହିପରି ସେମ୍ ପ୍ରୋସେସ୍ରେ ବାଇଗଣର ଦୁଇ ପଟରେ ମସଲା ବହୁତ ଭଲସେ ଲଗାଇଦେବା, ଯେପରି ଲେୟର୍ ଭିତରକୁ ବହୁତ ଭଲ ଭାବରେ ମସଲା ଯାଇପାରିବ। ଦେଖନ୍ତୁ, ଏବେ ଦୁଇ ପଟ ସାଇଡ଼୍ରେ ବହୁତ ଭଲସେ ମସଲା ଲଗାଇ ନେଇଛି। ଏପରି ଭାବରେ ମୁଁ ସବୁତକ ବାଇଗଣରେ ମସଲା ଲଗାଇ ସାରିଲିଣି। ଏପଟେ ମୁଁ ବାଇଗଣକୁ ଭାଜିବା ପାଇଁ ତାୱାରେ 2ରୁ 4 ଚାମଚ ତେଲ ଗରମ କରିନେଇଛି। ଏବେ ଏଥିରେ ହାଫ୍ ଚାମଚ ସୋରିଷ ପକାଇବା ଆଉ ଟିକିଏ ଫୁଟିଗଲା ପରେ ଏଥିରେ ଏବେ ବାଇଗଣ ଗୋଟି ଗୋଟି କରି ପକାଇବା। ତାୱାରେ ଯେତେଟା ଫ୍ରିଲି ବାଇଗଣ ରହୁଛି ନା, ସେତିକି ହିଁ ପକାଇବା। ବେଶୀ ପକାଇଲେ ନା ବାଇଗଣକୁ ଓଲଟେଇବା ପାଇଁ ପ୍ରୋବ୍ଲେମ୍ ହେବ ଆଉ ଭଲ ଭାବରେ ସିଝିବନି ମଧ୍ୟ। ଆଉ ବାଇଗଣକୁ ଭାଜିଲା ବେଳେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ନହେଲେ ବାଇଗଣ ବାହାର ପଟୁ ଭାଜି ହେଇଯିବ, ହେଲେ ଭିତର ପଟୁ ଭଲସେ ସିଝିବନି, ଯାହାଦ୍ୱାରା ବାଇଗଣ ଆଇଗଣିଆ ଲାଗିବ ଆଉ ଟେଷ୍ଟ ବି ଭଲ ଲାଗିବନି। ଆଉ ବାଇଗଣକୁ ଆମେ ପ୍ରତି 2 ମିନିଟ୍କୁ ଥରେ ଭଲସେ ଲେଉଟେଇକି ଭାଜିବା। ଦେଖନ୍ତୁ, ବାଇଗଣ ଏବେ ଆମର ସିଝି ଆସିଲାଣି। କଲର୍ ବି ଆର ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ଏଥିରୁ ଜାଣିବା ଯେ ଭଜା ଆମର ହେଇଗଲାଣି। ତ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ର ପକାଇବା, ଦୁଇ ପଟ ସାଇଡ଼୍ରେ ପକାଇବା। ପକାଇ ସାରିଲା ପରେ ଏଥିରେ 2 ମିନିଟ୍ ଭାଜିବା, ଲେଉଟାଇ ଏପଟ ସେପଟ କରି ଭାଜି ନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ବାଇଗଣ ମସଲା ଭଜା। ଦେଖାଯାଉଛି ନା ଲହୁଣୀ ମାର୍କା ମସଲାଦାର ଭଜା? ଏବେ ଆକୁ ପ୍ଲେଟ୍କୁ ବାହାର କରିନେବା। ଦେଖିଲା ବେଳକୁ ତ ପାଟିରୁ ଲାଳ ବାହାରି ଆସୁଛି। ଘରେ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ, ମାଛ ଖାଇବା ଭୁଲିଯିବେ। ଆଉ ଗରମା ଗରମ ଭାତ ସହିତ ବା ପଖାଳ ସହିତ ପରସି ଦିଅନ୍ତୁ। ଦେଖିବେ, ଘରର ବଡ଼ ଲୋକଙ୍କଠୁ ଆରମ୍ଭ କରି ପିଲାଙ୍କ ଯାଏ ନିଶ୍ଚିତ ଭାବେ ପସନ୍ଦ ଆସିବ। ଆଉ ଆପଣ ଘର ଲୋକ ବି ଡବଲ୍ ଭାତ ଖାଇବେ। ଥରେ ବନେଇଲେ ବାର ବାର ବନେଇବାକୁ ଇଚ୍ଛା ହେବ। ରେସିପିଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି।